ଆଜି ହେଉଛି ଓଡ଼ିଶାର ପାରମ୍ପରିକ ତଥା ଖୁସିର ପର୍ବ ହେଉଛି ରଜ। ଆଜି ରଜର ପ୍ରଥମ ଦିନ ବା ପହିଲି ରଜ ଯାହାକୁ ଆମେ କହିଥାନ୍ତି। ଆମେ ସମସ୍ତେ ରଜକୁ ସେଲିବ୍ରେଟ କରୁଛନ୍ତି, ପୁରା କରୋନା ମହାମାରୀ ଭିତରେ ଆକୁ ସେଲିବ୍ରେଟ କରୁଛନ୍ତି। ସମସ୍ତେ ପ୍ରାୟ ଗାଁ ଗଣ୍ଡାର ଦୃଶ୍ୟ କମ୍ ଦେଖିବା ପାଇଁ ମିଳୁଛି, କାହିଁକିନା ସମସ୍ତେ ଘର ଭିତରେ ରଜ ସେଲିବ୍ରେଟ କରୁଛନ୍ତି, ସୁରକ୍ଷାକୁ ମେଣ୍ଟେନ୍ କରୁଛନ୍ତି, କେଉଁଠି ନା କେଉଁଠି ମାସ୍କ ସମସ୍ତେ ପରିଧାନ କରୁଛନ୍ତି। କିନ୍ତୁ ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ବଜାୟ ରଖିବା ପାଇଁ ଆଜି ରଜ ମଧ୍ୟ ସେଲିବ୍ରେଟ କରାଯାଉଛି। ଇଏ ଆମ ପାଖରେ ଅଛନ୍ତି କିଛି କୁଆଁରୀ, ଯେଉଁମାନେ ଆଜି ଗାଁ ଗଣ୍ଡାରେ ବରଗଛରେ ଏ ଦୃଶ୍ୟ ବହୁତ କମ୍ ଦେଖିବା ପାଇଁ ମିଳେ, ବରଗଛରେ ଲଗାଇଛନ୍ତି ଆଜି ଗୋଟେ ଦୋଳି, ଯେଉଁଠି ହୁଏତ କମ୍ ସଂଖ୍ୟାରେ ହୋଇଥାଇପାରନ୍ତି କାହିଁକିନା କରୋନା ମହାମାରୀ ରହିଛି। ପୁରା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ପିଠା ଖୁଆଖୁଇ ଚାଲିଛି, ପୋଡ଼ ପିଠାର ଆସର ଜମିଛି, ପୁରା ସମସ୍ତେ ମାସ୍କ ଲଗାଇଛନ୍ତି, ଛୋଟ ଛୋଟ ପିଲାମାନେ ତାଙ୍କର ସୁନ୍ଦର କଷ୍ଟ୍ୟୁମ୍ ରହିଛି, ବେଣୀ ପକାଇଛନ୍ତି, ଝିଅମାନେ ବହୁତ ସୁନ୍ଦର ଦେଖାହେଉଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ କଦଳୀ ପାଟୁକା ବି ଲଗାଇଛନ୍ତି, ଯାହାକୁ ବସୁମତୀ ସ୍ନାନରେ ମଧ୍ୟ ଲଗାଯାଏ, ମା ବସୁଧାଙ୍କୁ କଷ୍ଟ ନ ଦେବା ପାଇଁ ଇଏ ସୁନ୍ଦର ପାଟୁକା ମଧ୍ୟ କରାଯାଇଥାଏ। ଝିଅମାନେ ତାଙ୍କ ଗୋଡ଼ରେ ଲଗାଇଥାନ୍ତି ସୁନ୍ଦର ଦିଶିବା ପାଇଁ। ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ରହିଛି ଏ ପାଟୁକାର ମହତ୍ଵ, ଆଉ କିଭଳି ଭାବରେ ସେ ନିଜକୁ ଆଜି ସଞ୍ଜେଇଛନ୍ତି, ରଜ କେଉଁଭଳି ଭାବେ ସେଲିବ୍ରେଟ କରିଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ରଜ କେମିତି ସେଲିବ୍ରେଟ କରିଛନ୍ତି, ଗୋଟେ ଦର୍ଶକ ପାଇଁ ଗୋଟେ ରଜ ଗୀତ ଆପଣ ଗାଇପାରିବେ? ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋଘେନି ନୂଆ ସଜବାଜ। ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ରଜ ଗୀତ ଗାଇଲେ ଖୁବ୍ ସୁନ୍ଦର ଲାଗିଲା, ଯେମିତି ରଜ ଗୀତ ଗାଇକି ଆପଣ କହିଲେ ଯେ ବର୍ଷକେ ଥରେ ଆସିଛି ଏ ନୂଆ ସଜବାଜ, ଆଜି ଆପଣଙ୍କୁ ପୁରା କଷ୍ଟ୍ୟୁମ୍ କହୁଛି, ଆପଣ କେତେ ସୁନ୍ଦର ସଜ ହୋଇଛନ୍ତି, କଦଳୀ ପାଟୁକା ଲଗାଇଛନ୍ତି, ରଜକୁ ମହାମାରୀ ଭିତରେ ସେଲିବ୍ରେଟ କରୁଛନ୍ତି, କ'ଣ କହିବେ? ରଜ ତ ଏବେ ଯେଉଁ ଟାଇମ୍ରେ ଆସିଛି କରୋନା ଟାଇମ୍, ତ ସେଥିପାଇଁ ତ ମଲ୍ ସବୁ ବନ୍ଦ ଅଛି, ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ସମସ୍ତେ ତ ସବୁବେଳେ ଆମେ ଅଲଗା ଯେମିତି ରଜ ସେଲିବ୍ରେଟ କରୁ, ଏଥର କିଛି ଅଲଗା କରିବୁ, ଯେମିତି ଆମ ଓଡ଼ିଆ ଘରେ ଯେମିତି ରଜ ଆଗେ ପାଳନ ହୁଏ, ଶାଢ଼ୀ ଯେମିତି ଅଳତା, ଆମେ ଏଗୁଡ଼ା ସବୁ ଭୁଲି ଗଲୁଣୁ, ଆମେ ଆମ କଲଚର ଯାହା ଅଛି ଆମେ ତାଠୁ ଦୂରେଇ ଗଲୁଣୁ, ସେଥିପାଇଁ ଆମେ ଭାବିଲୁ କି ଏଥର ଆମେ ପୁରା ଆମ ଓଡ଼ିଆ ଘର ଛୁଆ ଭଳିଆ ଆମେ ସଜ ହୋଇକି ଏଥର ରଜ ସେଲିବ୍ରେଟ କରିବୁ। ସେଥିପାଇଁ ଆମେ ଏଥର ମାଆଙ୍କର ଯେଉଁ ଘରେ ଥିବା ମାଆଙ୍କ ଶାଢ଼ୀ, ସେ ଅଳତା, କଦଳୀ ପାଟୁଙ୍ଗା ଏସବୁ ବ୍ୟବହାର କରି ଆମେ ଏଥର କିଛି ଅଲଗା ଭାବରେ ରଜ ପାଳନ କରୁଛୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ କହିଲେ ଯେ ମାଆଙ୍କର ଶାଢ଼ୀ ସେମାନେ ବ୍ୟବହାର କରିଛନ୍ତି, କଦଳୀ ପାଟୁକା ମଧ୍ୟ ବ୍ୟବହାର କରିକି ସେମାନେ ଆଜି ରଜ ସେଲିବ୍ରେଟ କରୁଛନ୍ତି। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ପୋଡ଼ ପିଠା ଖୁଆଖୁଇ ହେଉଛନ୍ତି, ସୁନ୍ଦର ଦୃଶ୍ୟ ଇଏ ଦେଖିପାରୁଥିବେ। ଛୋଟ ପିଲାମାନେ ନିଜର ଭାବାବେଗକୁ ଏଠି ପ୍ରକାଶ କରିଛନ୍ତି, କେତେ ଖୁସି ତାଙ୍କ ମୁହଁରେ, କରୋନା ହେଇଛି ସତ କିନ୍ତୁ ଆଜି ବି ସେ ଖୁସି, ମାଆମାନେ ପୋଡ଼ ପିଠା ଘରେ ତିଆରି କରିଛନ୍ତି, ସୁନ୍ଦର କୁନି କୁନି ହାତରେ ସେମାନେ ପୋଡ଼ ପିଠା ଖାଉଛନ୍ତି, ହାତରେ ମେହେନ୍ଦି ଲଗାଇଛନ୍ତି, ମଥାରେ ବିନ୍ଦି ଲଗାଇଛନ୍ତି, ସୁନ୍ଦର କୁଙ୍କୁମ, ସୁନ୍ଦର ବେଶଭୂଷା ହୋଇଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ କୁଆଁରୀ ଯୋଡ଼ି ହୋଇଛନ୍ତି, ଯିଏକି ବେଶ ରଜ ଦୋଳି ଖେଳୁଛନ୍ତି, ଖୁସି ମନାଉଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ଜାଣିବା ସିଏ କେତେ ଖୁସି ଅଛନ୍ତି, ରଜକୁ କେମିତି ସେଲିବ୍ରେଟ କରୁଛନ୍ତି। ମ୍ୟାଡ଼ାମ୍ ଆପଣ କେତେ ଖୁସି ଅଛନ୍ତି, ଆପଣ ପୁରା ସୁନ୍ଦର ଆଜି ସଜ ହୋଇଛନ୍ତି ଆଉ ଏ ଦୋଳିରେ ଝୁଲୁଛନ୍ତି, ଦୋଳି ଏବେ କମ୍ ଦେଖିବାକୁ ମିଳୁଛି, କେତେ ଖୁସି ଅଛି? ମୁଁ ତ ବହୁତ ଖୁସି ଅଛି, ଯାହା ହଉ କରୋନା ଟାଇମ୍ରେ ଆମେ ଏତିକି ବି କରିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ମହାମାରୀ ଆସିଲା ଯେ ଆମେ ନୂଆ ଡ୍ରେସ୍, ଲକଡାଉନ୍ ସଟଡାଉନ୍ ହୋଇଗଲା, ଆମେ ଦୋକାନ ବଜାର ବନ୍ଦ ଭିତରେ ବି ତଥାପି ଆମେ ଆମର ଆଡ଼ଜଷ୍ଟ କରିକି ଆମେ ମ୍ୟାନେଜ୍ କରି ଆମର ପିନ୍ଧୁଛୁ, ଏବଂ ଘରେ ଥିବା ମାଆମାନଙ୍କର ଶାଢ଼ୀ ହେରିକା ଆଉ କଦଳୀ ପାଟୁକାରେ ଚପଲ, ପୁରୁଣାର ଯେଉଁ ଆଗରୁ ଥିଲା ସେଗୁଡ଼ା ଆମେ ପିନ୍ଧିକି ବହୁତ ମଜା କରୁଛୁ, ଆଉ ପୋଡ଼ ପିଠା ବି ମଧ୍ୟ ଖାଉଛୁ। ଯାହା ହଉ ଏ କରୋନା ଟାଇମ୍ରେ ଦୋଳି ଲାଗିପାରିଛି, ଆମେ ଗୋଟେ ପୁରୁଣାକୁ ପୁଣି ମନେ ପକାଇବା ପାଇଁ ଯାହା ଆମେ ପୁରୁଣାରେ ପିନ୍ଧୁଛୁ। ମହାମାରୀ ସମୟରେ ବର୍ତ୍ତମାନ ସମସ୍ତେ ଘରେ ରହୁଛନ୍ତି, ସେଲିବ୍ରେଟ କରୁଛନ୍ତି, ତାକୁ ଆପଣ କେତେ ଖୁସି ଲାଗୁଛି, ଆଉ ସମସ୍ତଙ୍କୁ କ'ଣ ସଚେତନତା କରିବେ? ଯାହା ହଉ କରୋନା କହୁଛି ଆମେ ଭଲ, କିନ୍ତୁ କରୋନା ଆମକୁ ଗୋଟେ ମାନେ ଏତେ ଖୁସି ଦେଉଛି ଯେ ଘରେ ରହିକି ଆମେ ପରିବାରଙ୍କ ସହିତ କେତେ ସେଲିବ୍ରେଟ କରୁଛୁ ତାହା ଜାଣି ହେଉଛି ବା ଖୁସି ଲାଗୁଛି। ସମସ୍ତେ ସହରମାନଙ୍କରେ କ'ଣ ନା ବାହାରକୁ ବୁଲାବୁଲି କରିବାକୁ ଯାଆନ୍ତି, ସେଇଟା ଜାଣିପାରନ୍ତିନି ପରିବାରର ଯେଉଁ ଖୁସି, ଆମେ କିନ୍ତୁ ବହୁତ ଖୁସି। ଯାହା ହଉ କରୋନା ଆମକୁ ଗୋଟେ ଶିଖାଇ ଦେଇକି ଯାଇଛି କି ପରିବାର ଭିତରେ କେମିତି ରଜ ସେଲିବ୍ରେଟ କରାଯାଏ, ଆମେ କେମିତି ସେଲିବ୍ରେଟ କରୁଛୁ।
ओके जो भली भाव रे आपण सुनुथिले जे कोरोना महामारी समय रे कोरोना हमकु कष्ट दैछि सत किंतु कोरोना कोठी ना कोठी हमकु शिक्षा दैछि जे परिवार सहित किछि समय बितेबा परिवार सहित किछि सेलिब्रेशन रो माहौल तयारी करबा जेहेतु महामारी समय रहिछि से माने रज दोली को पाउ नथिले किंतु घर परिवार रे वर्तमान रज दोली रहिछि आपण माने देखि परते सुंदर रज दोली करिछन्ति बहुत कम संख्या रे ये शहर रे बा भुवनेश्वर राजधानी रे देखिया पाई मिले किंतु ए दृश्य देखिया पाई मिलुची बहुत खुशी लागुची सुंदर भाव रे पिला माने आपण देखि परथे पूरा दृश्य सजबाज होइचंती पोडा पिठा खाउचंती निजो को खुशी मनाउचंती कोरोना जो शिक्षा दैछि जे घरे रहिबा मास्क पिंधिबा रज को सेलिब्रेट करिबा ए मध्ये आशा रखिबा जे कोरोना को हराई परले हुए त आगामी दिन रे आमे ये बिना मास्क बा बिना तुंडी रे बेस धूमधाम रे रज मनै परिबा भुवनेश्वर कैमरा पर्सन दीपक साहू को स्वप्नांजलि महंती अर्गस न्यूज़।